ନଗେଇକି ପୁରା ଛଡ଼େଇ ଦଉଛୁ ଚାଷ ଛଡ଼େଇ ଦଉଛୁ ଗାର କଣ ନେଇକି ଏଇଠି ଚାଷ କରୁଛୁ ନିଜ ଚାଷ ଗାରକୁ ଲଗେଇକି ଆଉ ଆଜ୍ଞା ଗୁଡ଼ ଗୁଳି ହବ ଏତେ ଗାର ହାରୁ ହେଇ ଗୋଟା ଗାର ଆଣୁ ଟୁ ଟୁ କରୁଥିଲେ ନାଇଁ କରିଥବୁ ତୁ ମତେ ଡର ଲାଗୁଛି ତୁ ମାରିଦେଲେ କଣ କରିବୁ ଆହାରି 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 ଆଇଲା ଆଇଲା ଝାଡୁ ଆଇଲା ଆଇଲା ହାରି ତିନି ହରା ତ ଶୁଖିବା କଥା ଉଠୁ ଜାଣିବ ଯେ ସିଏ ଇଆଡେ କଣ କରୁଛି ସବୁଟା ନହେଲେ ପୁଅ ପିଲା ପକେଟ ଟିକେ ଶିଖିବା ତାକୁ ହୁଡ଼ା ଉପରକୁ ଟିକେ ଉଠେଇଦେଲା ହୁଡ଼ା ଉପରେ